ପାଟିରେ ବାଜୁଛି ସୁନ୍ଦର ବାଦ୍ୟ, ଗୀତର ତାଳି ତାଳି ବାହାରୁଛି ବାଜର ଶବ୍ଦ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଦିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ଜହି ଜଗ ବାହୁ ଛାଇ ନାହିଁ। ଦିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଖୋର୍ଦ୍ଧା ଜିଲ୍ଲା ଜଟଡ଼ି କାଇମାଠାର ଦୁଇ ନିଆରା ପ୍ରତିଭା ସୁକାନ୍ତ ଭୋଇ ଓ ପବିତ୍ର ଭୋଇ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି। ଗୀତ ଗାଉଛନ୍ତି ସୁକାନ୍ତ, ଆଉ ତାକୁ ତାଳ ଦେଇ ପବିତ୍ର ନିଜ ଶରୀରର ବିଭିନ୍ନ ଅଙ୍ଗରେ ବାଜ ବଜାଇ ସୃଷ୍ଟି କରିଛନ୍ତି ସଙ୍ଗୀତମୟ ପରିବେଶ। ଉଭୟ ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ତାଙ୍କର ପ୍ରତିଭା ଆଗରେ ହାର ମାରିଛି ଦାରିଦ୍ରତା। ଏମିତି ସେ ପିଲାଟା ବଜାଉଥିଲା ବାଜା, ମୁଁ ଦେଖିଲି ତା ବାଜାକୁ ମୋ ଗୀତ ମ୍ୟାଚ୍ କରିବ, ସେଥିପାଇଁ ତାଙ୍କୁ ନେଇ ତାକୁ ଧରିକି ନେଇକି ମୁଁ ଏଇ ଗୀତ ଗାଉଛି, ସିଏ ବାଜା ବଜାଉଛନ୍ତି। ଏମିତି ପିଲାମାନେ ସପୋର୍ଟ ଦେଉଛନ୍ତି, କର ଆଗକୁ ଆଗକୁ କର, ଆମେ ଅଛୁ, ଏମିତି ପିଲାମାନେ ସପୋର୍ଟ କରୁଛନ୍ତି। ତଥାପି ମାନେ କ'ଣ ଆଶା ଅଛି? ଏମିତି ତ ଗୀତ ଗାଇବା ପାଇଁ ଇଚ୍ଛା, ସେ ପିଲାର ବି ବାଜା ବାଜା ଗୀତ ପ୍ରତି ଟିକିଏ ଇଚ୍ଛା। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଏମିତି ମାନେ ବଜାଉଥିଲି, ବଜାଉଛି ଯେମିତି ପୁରା ଶିଖିଗଲି, ଶିଖି ଶିଖି ଏମିତି ପୁରା ଶିଖିଗଲି, ଯେମିତି ଭଲରେ ବଜିଲି। ଲୋକମାନେ କହିଲେ ଅଭି ତୁ କ'ଣ କରେ ଭଲ ବଜୁ, ତୁ ଗୋଟେ ଡିଜେ ବାଲା ହେଇଯିବୁ। ବଣ ବୋଲି ବଣରେ ଫୁଟିବା ଭଳି ଏଇ ଦୁଇ ପ୍ରତିଭା ଏବେ ଚାଳ କୁଡ଼ିଆ ଭିତରେ। ଗୀତିକା ସୁକାନ୍ତ ଟେଲରିଂ କରି ପରିବାର ପୋଷୁଥିବା ବେଳେ ଗୀତ ଗାଇବା ପାଇଁ ସମୟ ଖୋଜୁଛନ୍ତି। ସେହିଭଳି ପେଟର କ୍ଷୁଧା ଓ ଦୁଇଧାଡ଼ି ପାଠପଢ଼ା ପାଇଁ ବାପ ଛେଉଣ୍ଡ ପବିତ୍ରଙ୍କ ଦାୟିତ୍ୱ ତାଙ୍କ ମାଆଙ୍କ ଉପରେ। ଦଶମ ଶ୍ରେଣୀରେ ପଢ଼ୁଥିବା ପବିତ୍ର ସ୍ମାର୍ଟଫୋନ୍ ନଥିବା କାରଣରୁ ସରକାର ଚଳାଇଥିବା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏହି ଦୁଇ ଯୁବ ପ୍ରତିଭା ଭଙ୍ଗା କୁଡ଼ିଆ ଭିତରେ ମୌଳିନ ଯାଇ ସମାଜରେ ପରିଚିତ ହେବେ ଏବଂ ଆଗକୁ କିଭଳି ବଢ଼ିପାରିବେ ସେଥିପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ପାଟିରେ ବଜୁ ବଜୁ ହାତରେ ବଜେଇଲ, ଆଉ ଆମେ ତାକୁ କହୁ ପୁଅ ଇଏ କ'ଣ ନା ମୁଁ ବୋଉଟା ଶିଖୁଛି, ଏମିତି ଶିଖୁଛି ସେ ଯୋଡ଼ିଏ ଛୁଆ ଶିଖିଲେ ଆଉ, ଏହାର ବାଜା ହେଲା ତାର ଗୀତ ହେଲା ଆଉ। କ'ଣ ଆଗକୁ କ'ଣ ଆଶା ରଖିଛନ୍ତି ଦୁଇଜଣ ଯାକ? ଆଶା ରଖନ୍ତି ଆଗକୁ ଯଦି ସରକାର ତରଫରୁ ଯାହା କିଛି ସାହାଯ୍ୟ କରନ୍ତେ ସେ ଆଗକୁ ଯାଇପାରନ୍ତେ। ବର୍ତ୍ତମାନ ଆଙ୍କର ଆର୍ଥିକ ସଙ୍କଟ ବହୁତ ଦୁର୍ବଳ, ସରକାରଙ୍କ ପାଖେ ଏତିକି ଅନୁରୋଧ ଯେ ଆଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଆଗକୁ ଯାଆନ୍ତୁ, ଏତିକି ଆମର ଗ୍ରାମବାସୀ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ, ସରକାର ଏତିକି ତାଙ୍କୁ ଆଗକୁ ପହଞ୍ଚାନ୍ତୁ। ପରଦେଶୀକୁ ବାନ୍ଧି ପାରିବୁନି, ବିନା ଗୁରୁରେ ବିନା ଶିକ୍ଷାରେ ନିଜସ୍ୱ ଉଦ୍ୟମରେ ଅଭ୍ୟାସ କରି ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରୁଛନ୍ତି ସୁକାନ୍ତ ଓ ପବିତ୍ର। ସରକାର ଏହି ଲୁକାୟିତ ଯୁବ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଲୋକଲୋଚନକୁ ଆଣିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।